ଆଜି ଆମେ କୃଷ୍ଣଭୂତ ବାବଦରେ ଜାଣିବା। କୃଷ୍ଣଭୂତ କ'ଣ ନା, ସେ ଚିତ୍ରରେ ଦେଖାଯାଉଥିବା ଭଳି ଏଇଭଳି ହିଁ କୃଷ୍ଣଭୂତ ଦେଖାଯାଇଥାଏ। ତାହେଲେ ଏଇ କୃଷ୍ଣଭୂତ କ'ଣ କରେ ଏବଂ ସେ କେଉଁଠି ରହେ, ତାର କାମ କ'ଣ, ସେ ବିଷୟରେ ଆମେ ଜାଣିବା। କୃଷ୍ଣଭୂତ ଯେମିତି ମୁସଲମାନ ମାନେ ମଲେ ମୁସଲାଭୂତ ହୁଅନ୍ତି, ସେମିତି ଖ୍ରୀଷ୍ଟିଆନ ଇଂରେଜମାନେ ମଲେ ସେମିତି କ'ଣ ହୁଅନ୍ତି? ସେମାନେ କୃଷ୍ଣଭୂତ ହୁଅନ୍ତି। ଆଉ ଗୋଟେ କ'ଣ ହୁଏ ନା, ଯଦି ଆମେ ମରିବା ପରେ, ଯେମିତି ମରିବା ପରେ ମଧ୍ୟ ସ୍ୱଭାବ ଯାଏ ନାହିଁ, କୃଷ୍ଣଭୂତ ମଧ୍ୟ ଏ ଦେଶୀୟ ସବୁ ଭୂତଙ୍କ ଉପରେ ରାଜତ୍ୱ କରିବା ପାଇଁ ଚାହେଁ ଏବଂ ସ୍ୱପ୍ନ ଦେଖେ ଏକଦା ତାର ଉତ୍ତରସୂରୀ ସମଗ୍ର ପୃଥିବୀ ରାଜତ୍ୱ କରିବେ। କୃଷ୍ଣଭୂତଙ୍କର ଆଉ କ'ଣ ଥାଏ ନା, କୃଷ୍ଣଭୂତଙ୍କ ଦମନ ନୀତି ବିରୁଦ୍ଧରେ ଶକ୍ତ ହୋଇ ଛିଡ଼ା ହୁଅନ୍ତି ଖଣ୍ଡାଧାରୀ ବା ଖଣ୍ଡାୟତ ପ୍ରେତମାନେ। ତାହେଲେ କେଉଁମାନେ ତାଙ୍କ ବିଷୟରେ ଠିଆ ହୁଅନ୍ତି ନା, କୃଷ୍ଣଭୂତଙ୍କ ଦମନ ନୀତି ବିରୁଦ୍ଧରେ ଶକ୍ତ ହେଇକି ଛିଡ଼ା ହୁଅନ୍ତି ଖଣ୍ଡାଧାରୀ ଓ ଖଣ୍ଡାୟତ ପ୍ରେତମାନେ। ତେଣୁ ନିରନ୍ତର ହିଁ ଦୁଇ ପ୍ରେତ ଗୋଷ୍ଠୀ ଭିତରେ ଯୁଦ୍ଧ ଲାଗିଥାଏ। ମଝିରେ ମଝିରେ ମୁସଲାଭୂତ ଏବଂ କୃଷ୍ଣଭୂତ ଏକାଠି ହୋଇ ଖଣ୍ଡାଧାରୀଙ୍କ ଉପରେ ଆକ୍ରମଣ କରନ୍ତି, କିନ୍ତୁ ଖଣ୍ଡାଧାରୀଙ୍କ ଯୁଦ୍ଧ କୌଶଳ ଯୋଗୁଁ ମୁସଲାଭୂତ ଏବଂ କୃଷ୍ଣଭୂତ ଶୀଘ୍ର ପଳାୟନ କରନ୍ତି। ତାହେଲେ ଏଇ କୃଷ୍ଣଭୂତ କ'ଣ, ସେ କେମିତି କ'ଣ, ସେ ସଦାବେଳେ ରାଜତ୍ୱ କରିବା ପାଇଁ ଚାହେଁ ଅନ୍ୟ ଭୂତମାନଙ୍କ ଉପରେ, ତାର ଏଇଟା ସ୍ୱପ୍ନ ଥାଏ। ଆଉ କୃଷ୍ଣଭୂତର ସେ କ'ଣ କରେ ନା, ତାଙ୍କୁ ଖଣ୍ଡାଧାରୀମାନଙ୍କୁ ସେମାନେ ଯେତେବେଳେ ଆକ୍ରମଣ କରନ୍ତି, ଖଣ୍ଡାଧାରୀମାନେ ତାଙ୍କୁ ଯୁଦ୍ଧ କୌଶଳ ଯୋଗୁଁ ଏମାନଙ୍କୁ ପରାସ୍ତ, ସେମାନେ ପଳାୟନ କରିବା ପାଇଁ ବାଧ୍ୟ କରନ୍ତି। ତାହେଲେ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।